ରାଜ୍ୟସଭା ସଭାପତିଙ୍କୁ ଏକ ପ୍ରଶ୍ନ ସାର୍ ଆପଣ କେତେ ଥର ଭଲ ପାଇଛନ୍ତି ରାଜ୍ୟସଭା ସଭାପତିଙ୍କୁ ପ୍ରଶ୍ନ କଲେ ସାଂସଦ କଢ଼ା ଶବ୍ଦର ବ୍ୟବହାର ଓ ସାଂସଦଙ୍କ ମଧ୍ୟରେ ବିବାଦ ଦେଶର ସଂସଦରେ ଅନେକ ସମୟରେ ଏଭଳି ଚିତ୍ର ଦେଖିବାକୁ ମିଳିଥାଏ ଅନେକ ଥର କଥା ମାରପିଟ ମଧ୍ୟ କଥା ମାରପିଟ୍ ବଜାଏ ମଧ୍ୟ ଯାଇଥାଏ ତେବେ ଭାଲେଣ୍ଟାଇନ୍ ସପ୍ତାହ କାରଣରୁ ସଂସଦରେ ମାହୋଲ ମଧ୍ୟ ଟିକେ ଅଲଗା ରହିଛି ଲୋକତନ୍ତ୍ରର ମନ୍ଦିରରେ ପାଣିପାଗ ପୂରା ବଦଳି ଯାଇଛି ସାଂସଦଙ୍କ ଶବ୍ଦରେ ବି ଭଲ ପାଇବା ନଜର ଆସୁଛି ରାଜସ୍ଥାନର କଂଗ୍ରେସ ସାଂସଦ ପ୍ରମୋଦ ତିଆରି ବିରୋଧୀ ଦଳର ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବୟାନକୁ ରାଜ୍ୟସଭା ରେକର୍ଡ଼ରୁ ହଟାଇବା ନେଇ ନିଜର ମତ ରଖିଥିଲେ ଏହି ସମୟରେ ସେ ଏଭଳି କିଛି କହିଥିଲେ ଯାହାକୁ ନେଇ ରାଜ୍ୟସଭାର ହସର ଗୁଞ୍ଜରଣ ସୃଷ୍ଟି ହୋଇଥିଲା ମଲ୍ଲିକାର୍ଜୁନ ଖଡ଼ଗେଙ୍କ କିଛି ଶବ୍ଦକୁ ସଂସଦର ରେକର୍ଡ଼କୁ ହଟାଇବାକୁ ନେଇ ପ୍ରମୋଦ ତିଆରି ପଏଣ୍ଟ ଅଫ୍ ଅର୍ଡ଼ର ଉଠାଇଥିଲେ ଏହି ସମୟରେ ସେ କହିଥିଲେ କି ଖଡ଼ଗେ ମହାଶୟ ଆପଣଙ୍କୁ ଭଲ ପାଇବାର କିଛି କବିତା ଶୁଣାଇଥିଲେ ଜବାବରେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ କହିଥିଲେ ଯେ ମୁଁ ବୁଝିପାରୁନାହିଁ କବିତା ଭଲ ପାଇବାରେ ହୁଏ ନା ଭଲ ପାଇବା ଯୋଗୁଁ କବିତା ଆପେ ଆପେ ବାହାରି ଆସେ ଏହାପରେ ପୁଣି ଥରେ ପ୍ରମୋଦ ତିଆରି କହିଥିଲେ କି ସାର୍ ଆପଣ କେତେ ଥର ଭଲ ପାଇଛନ୍ତି ଯଦି କେହି ଆପଣଙ୍କୁ ଭଲ ପାଇଥାନ୍ତି ପାଇଯାନ୍ତି ତେବେ କବିତା ଆପେ ଆପେ ଆସିଯିବ ଆପଣଙ୍କୁ ସମସ୍ତେ ଭଲ ପାଇଥାନ୍ତି ଏଥିପାଇଁ ଏଲୁପିଙ୍କ ମୁହଁରୁ କବିତା ବାହାରି ଆସିଥିଲା ଭଲ ପାଇବାରେ ଏମିତି ହୁଏ ସାର୍ ପୁଣି ସେ ପଚାରିଥିଲେ ସାର୍ ଆପଣ ପ୍ରଥମ ଥର କେବେ ଭଲ ପାଇଥିଲେ ଯାହାର ଉତ୍ତରରେ ଉପରାଷ୍ଟ୍ରପତି ହସି ଦେଇଥିଲେ